ବାରମାସିଆ ଓକେ ବାରମାସିଆ କଣ କରୁଛ? ମୁଁ ତ ଘର ବାହାରେ ଜରି ସଜାଉଛି। ତ ଘର ଭାଙ୍ଗି ଯାଇଥିଲ କଣ କହିଲୁ ଲୋ? ଆଲୋ କଣ କହିଲୁ? ଘର ଭାଙ୍ଗି ଆଡେ କମରେ ଜରି ଉଡିଗଲାଣି। ଏଟା ତତେ ଦିଶୁନି କି? କଣ ପାଇଁ ବା ମୋ ଶାଢୀ କି ଜରି ହେଇଛି? ମୁଁ ତ ଏଇଠି ସଜେଇ ଦେବି। ଆଉ ତାହେଲେ ତୋର କଣ ପାଇଁ ପ୍ରୋବ୍ଲେମ ହଉଛି? ଆଲୋ ମୁଁ ବି ସେଇ ଘରେ ଅଛି ନା। ଛାତ ଯଦି ଉଡିଯିବ ମୁଁ ରହିବି କୋଉଠି ଲୋ? ତାହେଲେ ସଜାଲୋ ପାଟି କାହିଁକି କରୁଛୁ? ମୁଁ କି ଖାଲି ତାର ସଜେଇବି? ମତେ ଖାଇବା ପାଇଁ ଦଉନି ଲୋ। ପଇସା ଦବୁ ହେଲେ ମୁଁ ତ ସଜେଇ ଦେବି ଲୋ। ମୁଁ ଫୁଲାରେ ତ ଘର ସଜାଇ ଦେବି। ଖାଉଛୁ ହଉନି ଆଉ କେତେ ଖାଇବ? ମତେ ବହୁତ ଖାଇତେ ଦଉଛ ବୁଝିଲ? ତତେ ସିଆ ହଉଛି। ହଁ ମତେ ବହୁତ ଦଉଛ ବୁଝିଲ? ଖାଇ ଖାଇ ମୋର ପେଟ ବାହାରି ଗଲାଣି। କେତେ ବଡ ଗଣ୍ଡିଟା କରିଛୁ କାହାର ଖାଇକି ନା? ହଁ ଗଣ୍ଡି ଯେମିତି ତୁ ହିଁ ଖାଇତେ ଦଉଛୁ ଆଉ। ମୁହଁ ବଜାବି କରି ଦଉଛି। ଏଟା ଉଠେଇ ନେଇ ପଳେଇବି ତ ବୁଝୁଛୁ ମୁଁ ସେମିତି ମାରି ବର୍ଷା ଯେତେବେଳେ ଆସିବ ପାଣି ଯେତେବେଳେ ପଶିବ ବୁଝୁଥିବୁ ତ ବୁଢୀମା। ବୁଝିଲୁ ବହୁତ କଥା କହୁଛୁ ବଳା ମୁଇଁ ବହୁତ ଟୁକି ଦେଖେଇ ହଉଛି ଲୋ। ବେଶୀ ମୁହଁ କରିବୁନି କିଛି କରିପାରିବୁନି। ତୁ ବି କିଛି କରିପାରିବୁନି ଲୋ। ତୁ ସାମ୍ନାକୁ ଆ ମୁଁ ଏଇଟା ଆଙ୍କୁ ବୁଝା। ଏରା ତୁ ଏଇଟା ଆଙ୍କୁ ବୁଝା। ମାରିଛି ଯଦି ତୁ ମରି ଆଉଲା କଥା। ନା ଏଟା ଭାଙ୍ଗି ଯାଇକି ପଡିଛି ମୁଁ ତ ବାହାର କରିନାହିଁ। ତୁ ବି କହିବୁ ମୁଁ କିସ କରିବି? ତୋ କାମ କର ସେମିତି କହି ତୋତେ ଘରୁ ବାହାର କରିବି। କି କାମ କରିବି? କିଏ ଜାଣିଛୁ କିସ କରୁଛୁ ତୁ ଜାଣିଛୁ ନା? ମୁଁ ଜାଣିନି। ଜାଣିନି ସବୁ ତୁ ଜାଣୁ। ମୁଁ କିଛି ଜାଣିନି। ସବୁବେଳେ କିସ ତୁ ଏଇଟା କରୁଛୁ? ମୋ ଗାଡିଟା ରାତିରେ ନେଇକି ମୁଁ ଏଇଟା ଶୁଏ। ମୋ ରାତିରେ ନେଇ ଶୁଏ ଛାଡିବୁ ନା ସେଠି ଛାଡିବି? ଛାଡିଦେବି ସାର୍ ନାଇଁ। ଯାଉଛି ତ ଭିଡିଓ ଦେଖିବି ନା ତ ଦେଖିବା ଦରକାର ନାହିଁ ଆମ ଘରକୁ ବି ଆଉ ଆଇବୁ ନା ଯାଇବୁନି ନା ନା ଆମ ରାସ୍ତାରେ ଚାଲବୁନି ରାସ୍ତା ଆଉ କିଏ କରିଛି ମୋ ବାପା ଆଉ ମୋ ବାପା କରିଛି ତୋ ବାପା ଘର ଆଉ ମୋ ବାପା ଘର ମୁଁ ଅଛି କିଛି ଦରକାର ନାହିଁ ତୋର ବାପା ଘରେ ତୁ ରହିବୁ ମୋ ବାପା ଘରେ ମୁଁ ରହିବି ମୋ ବାପା ଘରେ ମୁଁ ବି ରହିବି ତୋର ଘରେ ରହିବି କିଛି କରିବା କିନ୍ତୁ ତୁ ଯାଇକି ଦେବି ଏଇ ଯା ମତେ ଟିକେ ଚକୁଡି ତାକୁ ମତେ ଧୋଇଛୁ ନା ତାକୁ ଧୋଇଛୁ ନା ଆଉ ଏତେ ଅସ୍କରା ଦେଖାଯାଉଛି ତ ହସ୍କରା ହଉ କିଛି ନାହିଁ ଖାଇତେ ମିଳିଛି କିଏ କରୁଥିଲା ବା ମା ସେଥିପାଇଁ ଭଲ ଲାଗୁନି ତା ମା କରୁଥିଲା ଆଉ ତୁ କରିଥିଲେ ଭଲ ଲାଗିଥାନ୍ତା ଜମା করতে জানেনি বে ଆଉ এটা ତ ଖାଇବା ପାଇଁ ଆଣିଥିଲା ସେଥିପାଇଁ ନେଲି ଛୁଆ ଜିନିଷ ଦେଖିଲେ ଲୁଭ ଲାଗେ କୁରୁକୁରି ମୁରୁକୁରି ବି ବୁଲି ନାଙ୍କ ପାଖକୁ ମାଗିଥିଲି এটা ଚଟଣି ସାମୁ ଦେଇତେ ଖୋଜିବନି ବେ ହେଲେ ବୁଲି ଦିଏ ହଁ ମାଲ ଗୁଣ୍ଡା હવે ତାଙ୍କ ସାଙ୍ଗରେ ଆମେ ବି ଛୁଆ ଛୁଆ ପାଖରୁ ସେଥିପାଇଁ ମାଗି ମଙ୍ଗା ଜାତିଟା ନେଇନୁ ନଦେଲେ ବି ଛଡେଇକି ଖାଇଦଉ ଏତେ କାଙ୍ଗାଳି ଏତେ ଖାଉନି ଏତେ ଲୁଭୁନି ତୁ ଜୀବନରେ କେବେ ଖାଇଥିଲୁ ନା ଫାଷ୍ଟ ଟାଇମ୍ ଖାଇଲି ଦେଖିଛି ମୁଁ
ଜାଣିନି ଏଇଟା କିସ ତୁ କହିଲୁ ବୋଲି ମୁଁ ଜାଣିଲି ବୁଝିଲୁ ନହେଲେ ମୁଁ ଜାଣିନି ବୁଝିଲୁ ଚକୁଳି ପିଠା ଚକୁଳି ପିଠାର କେତେଟା କୋଣା ଖାଇଗଲା କେତେଟା କଣ ରଜ କେମିତି ଆସିଛି ଆଉ ସେପଟେ କଣ ଚକୁଳି ପିଠାଟା କେତେଟା କୋଣା ଥାଏ କିନ୍ତୁ କୋଣା ବି ଦିଶୁନି ନା ରେ ତୁ ଆଉ ଦେଖୁନି ମୁଁ ଏତେ ବଡ଼ ଛୁଆ ଲାଗି ଦେଖିପାରୁନି କଣ ଇଏ ଦେଖିବ ଗେଣ୍ଡାଇ ଗେଣ୍ଡାଇ ତାର ପିଠା ଖାଇସାରିଛ ଆଉ ପିଠା କେତେ